କଷ କ୍ଷୀର ନିହାତି ଦରକାର। ତା କ୍ଷୀର ତ ନଥିବ, କଷ କ୍ଷୀର କୋଉଠୁ ତାର ଆସିବ? ଆସିବ, ଆଜ୍ଞା। ସେଇ ହିଁ ସେଇଠି ଆୟୁର୍ବେଦ ଖୋଜା ହବ। ଆପଣଙ୍କ ଡ୍ୟୁରିଂ ପ୍ରେଗନେନ୍ସି, ଛୁଆଟି ମା ପେଟ ଭିତରେ ରହିବା ପରେ ଯେମିତି ଆପଣଙ୍କର ଭଗବାନ ସବୁ ସୃଷ୍ଟି କରି ଖାଦ୍ୟ ତା ପାଇଁ ଦେଇ ଦେଇଛନ୍ତି, ପ୍ରସ୍ତୁତି ଆରମ୍ଭ ହେଇଯିବ। ମା ପାଇଁ କ୍ଷୀର ତିଆରି ତା ଶରୀରରେ ତିଆରି କରାଯିବ। ସାର୍, ସେ ସବୁ କଣ ଏଇ ମାନେ ଜିନିଷ ଆୟୁର୍ବେଦରେ- ରହିଛି। ଆୟୁର୍ବେଦରେ କେତେ ସୁନ୍ଦର ଜିନିଷ ରହିଛି, କଣ କଣ ଦ୍ରବ୍ୟ ରହିଛି, ମାର ଗୋଟେ ହେଲ୍ଦି ବେବି, ଛୁଆ ଜନ୍ମ କରିବ, ଆୟୁର୍ବେଦ କହିଛି। ଇଭିନ୍ ବି ଆୟୁର୍ବେଦ ରହିଛି ଯେ ବାରମ୍ବାର ଯୋଉ ଗର୍ଭ ନଷ୍ଟ ହଉଥିବ, ମିସକ୍ୟାରେଜ ବୋଲି ଆମେ ଆଧୁନିକ ଶବ୍ଦ ବ୍ୟବହାର କରୁଛେ, ଗର୍ଭ ନଷ୍ଟ ଯୋଉ ହଉଛି, ଆୟୁର୍ବେଦ ସୁନ୍ଦର ମେଡିସିନ ଅଛି। ସାର୍, କଣ ସାର୍ ସେ ମେଡିସିନ କଣ? Medicine ବହୁତ- ଉପଚାର କଣ ମାନେ କିଛି ନାଇଁ, ଆପଣ ମୁଁ କହିଲି, କିଛି ଗର୍ଭସ୍ଥାପକ ଦ୍ରବ୍ୟ ଅଛି, କଣ ଖାଇଲେ ଆପଣ ମିସକ୍ୟାରେଜ ହବନି। ମେଡିସିନ ରହିଛି। ଡେଲିଭରି ପରେ ସେ ଟପିକ ଆସୁଛି, ମୁଁ ସେ କଥାକୁ ଆସୁଛି। ଡେଲିଭରି ପରେ ପୁଅର, ପୁଅ ଝିଅଙ୍କର ହେଲ୍ଥ ରହିବା ପାଇଁ କୁମାର କଲ୍ୟାଣ ରସ ରହିଛି। ତାର ଆପଣଙ୍କର ସେ ଦେଲେ କଣ ପିଲା ହେଲ୍ଦି ରହିବ, ମାନେ ତାର କଣ ନିରୋଗ ଜୀବନ ରହିବ, ଇମ୍ୟୁନ ସିଷ୍ଟମ ତାର ବଢିଆ ରହିବ କି। ମାର ସ୍ୱାସ୍ଥ୍ୟ ପାଇଁ ଦଶମୂଳାରିଷ୍ଟ, ମୃତ ସଞ୍ଜୀବନୀ ସେଟା ରହିଛି। ସାର୍, କଣ ରହିଛି? ଦଶମୂଳାରିଷ୍ଟ। ଦଶମୂଳାରିଷ୍ଟ। ମା ମାନେ ବି ଜାଣିଛନ୍ତି, ବୈଦ୍ୟଙ୍କ ବିନା ପରାମର୍ଶରେ ମୋ ଚିକିତ୍ସା କର, ବୈଦ୍ୟଙ୍କୁ ଡାକ୍ତରଙ୍କୁ ପଚାରିବ କଣ, ଯାଇକି ତା ଡେଲିଭରି ହେଇଛି, 10 ମାସ କୋଉଠି ନେଇ ଆସ। ଆଜ୍ଞା ଆଜ୍ଞା କିନ୍ତୁ ଆମେ ଜାଣିବା ଦରକାର, 10 ମାସ ସହିତ ମୃତ ସଞ୍ଜୀବନୀ ସେଟା କୋଉଠି ଦିଆଯିବ, କୋଉଠି ଦିଆଯିବନି, ଆକୁ ବି ନଲେଜ ଦରକାର ଦରକାର ମା କ୍ଷୀର ଯଦି ହଉନି, ମୃତ ସଞ୍ଜୀବନୀ ଦିଆ ହବ ନା ନାହିଁ? ଯଦି ହଉଛି ତାହେଲେ ଦିଆ ହବ କି ନାହିଁ? ଏଇ ଜିନିଷ ଗୁଡ଼ା ବୁଝିବା ଦରକାର। ଏଇ ଫରକଟା ଜଣେ ଆୟୁର୍ବେଦ ଚିକିତ୍ସକ ବି କହିପାରିବେ। ତେଣୁ ଶତାବରୀ ଗୋଟେ ତ ଔଷଧ ଦେଲେ ତ ଆପଣଙ୍କର ମାର ସଫିସିଏଣ୍ଟ କ୍ଷୀର ହବ। ଶତାବରୀ। ଶତାବରୀର ମେଡିସିନ, ତାକୁ ନେଇକି ମଡର୍ନ ମେଡିସିନ କମ୍ପାନୀ ବି ତିଆରି କରିଦେଲେ ଔଷଧ।